ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 26 ତାରିଖ, ଗୁରୁବାର। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏଲପିଜି ବୁକିଂ ନିୟମ ବଡ଼ ପରିବର୍ତ୍ତନ, ନୂଆ ସର୍ତ୍ତ, 35 ଦିନ ପୂର୍ବରୁ ବୁକିଂ ହେବନି ସିଲିଣ୍ଡର। ଘରୋଇ ଗ୍ୟାସ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। Indian oil corporation Indian oil LPG cylinder booking ପାଇଁ ନୂଆ ନିୟମ ଲାଗୁ ରହିଛି। ଏହି ନିୟମ ଗୁଡ଼ିକ କଳାବଜାରୀକୁ ରୋକିବା ପାଇଁ ଏବଂ ସମସ୍ତ ଗ୍ରାହକଙ୍କୁ ସମୟ ସୀମାରେ ଗ୍ୟାସ ବିତରଣ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ସିଲିଣ୍ଡର ବୁକିଂ ସମୟ ସୀମାରେ ବଢ଼ିଛି। ଏଣିକି 35 ଦିନ ପୂର୍ବରୁ ଆଉ ଗ୍ୟାସ ସିଲିଣ୍ଡର ବୁକ୍ ହୋଇପାରିବ ନାହିଁ। ନୂଆ ନିୟମ ଅନୁସାରେ କେନ୍ଦ୍ର ସରକାର 14.2 କିଲୋଗ୍ରାମ ଘରୋଇ ଗ୍ୟାସ ସିଲିଣ୍ଡର ବୁକ୍ ଏବଂ ଡେଲିଭରି ମଧ୍ୟରେ ସମୟ 25 ଦିନରୁ 35 ଦିନ କରିଛନ୍ତି। ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ନୂଆ ନିୟମ ବାବଦରେ ଅବଗତ କରାଯାଇଛି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋଦିଙ୍କ ପାଞ୍ଚ ବଡ଼ ନିଷ୍ପତ୍ତି, ଦେଶବାସୀଙ୍କ ପାଇଁ ବଡ଼ ଖୁସି ଖବର। ଯୁଦ୍ଧ ମଧ୍ୟରେ ଏହି ପାଞ୍ଚଟି ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ମୋଦି। ଜାଣନ୍ତୁ ସେଗୁଡ଼ିକ କଣ କଣ। ପଶ୍ଚିମ ଏସିଆରେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସରକାର ଦେଶର ଅର୍ଥନୈତିକ ଏବଂ ସାଧାରଣ ଜନତାଙ୍କୁ ଏହାର ପ୍ରତିକୂଳ ପ୍ରଭାବକୁ ରକ୍ଷା କରିବା ପାଇଁ ଏକ ମିଶନ ମୋଡ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମଙ୍ଗଳବାର ରାଜ୍ୟସଭାରେ ଘୋଷଣା କରିଛନ୍ତି ଯେ ଇନ୍ଧନ, ସାର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ସାତଟି ସଶକ୍ତ ଗୋଷ୍ଠୀ ଗଠନ କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କହିଛନ୍ତି, ପ୍ରାୟ 3 ସପ୍ତାହ ଧରି ଚାଲିଥିବା ଏହି ଯୁଦ୍ଧ ବିଶ୍ୱରେ ଏକ ଶକ୍ତି ସଙ୍କଟ ସୃଷ୍ଟି କରିଛି। ଭାରତ ପାଇଁ ଚିନ୍ତାର ବିଷୟ କେବଳ ଅଶୋଧିତ ତୈଳର ମୂଲ୍ୟ ନୁହେଁ, ବରଂ ହର୍ମୁଜ ପ୍ରଣାଳୀ ବନ୍ଦ ହେବା ମଧ୍ୟ, ଯାହା ଏହି ରାସ୍ତା ଦେଇ ଏହାର ତୈଳ ଆବଶ୍ୟକତା ଏବଂ ବଡ଼ ଅଂଶ ଆମଦାନୀ କରେ। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ବଢ଼ିଲା ସୁନା ରୂପା ଦର। ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସୁନା ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ସେୟାର ବଜାରରେ ମଧ୍ୟ ଅଭିବୃଦ୍ଧି ଘଟିଛି। ଏହି 2 ଦିନ ହେବ ସୁନା ରୂପା ଦର ସ୍ୱଳ୍ପ ହ୍ରାସ ପାଇଥିଲା। ଲଗାତାର ସୁନା ଦର କମି 1,28,000ରୁ ଖସିଥିଲା। ହେଲେ ପୁଣି ସୁନା ଓ ରୂପା ଦର ଯଥେଷ୍ଟ ବୃଦ୍ଧି ପାଇଛି। 10 ଗ୍ରାମ ସୁନା ପିଛା ଦର 1,46,000 ଟପିଛି। ବର୍ତ୍ତମାନ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 3450 ଟଙ୍କା ବୃଦ୍ଧି ପାଇଛି। ସେହିପରି ଏମସିଏକ୍ସ ରୂପା ପ୍ରାୟ 6% ବଢି 1 କିଲୋଗ୍ରାମ ରୂପା 2,36,000 ଛୁଇଁଛି। ରୂପା କିଲୋ ପିଛା 11,500 ଟଙ୍କା ବଢିଛି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ରମ୍ପଙ୍କ 15 ସର୍ତ୍ତ କଣ, ଯାହାକୁ ଇରାନ ମାନିଲେ ସାଙ୍ଗେ ସାଙ୍ଗେ ହେବ ଯୁଦ୍ଧ ଶେଷ? ଇରାନ ଇସ୍ରାଏଲ ଯୁଦ୍ଧ କ୍ରମାଗତ ଭାବରେ ବୃଦ୍ଧି ପାଇଛି। ଆମେରିକା ବହୁ କ୍ଷତି ହେଉଛି ଏବଂ ଟ୍ରମ୍ପ ଏବେ କୌଣସି ପ୍ରକାର ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛନ୍ତି। ସେ ଏହାକୁ ହାସଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରିପୋର୍ଟ ଅନୁଯାୟୀ, ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ଇରାନକୁ ଏକ 15 ସୂତ୍ରୀ ଶାନ୍ତି ପ୍ରସ୍ତାବ ପଠାଇଛନ୍ତି। ଯୁଦ୍ଧ ସମାପ୍ତ କରିବା ପାଇଁ ଆଲୋଚନାକୁ ସହଜ କରିବା ପାଇଁ ଟ୍ରମ୍ପ ଏକ ମାସର ଅସ୍ତ୍ରବିରତି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 10 ଦିନ ବନ୍ଦ ରହିବ ସ୍କୁଲ, ଖୁସିରେ ନାଚିଲେଣି ସ୍କୁଲ ଛାତ୍ରଛାତ୍ରୀ। ଭୁବନେଶ୍ୱର ପିଲାଙ୍କ ପାଇଁ ଖୁସି ଖବର। ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଏପ୍ରିଲ 10 ଦିନ ବନ୍ଦ ରହିବ ସ୍କୁଲ। ଜାଣନ୍ତୁ ଏହା କେଉଁଠି ଓ କେଉଁ କେଉଁ ଦିନ ସ୍କୁଲ ଛୁଟି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ବିଭାଗର ଆଉ ଏକ ଖୁସି ଖବର ଅଛି। ପିଲାମାନେ 10 ଦିନ ଛୁଟି ପାଇବାକୁ ଯାଉଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶୁକ୍ରବାର ପହଞ୍ଚିବ ଦୁଇଟି ଏଲପିଜି ଜାହାଜ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ହର୍ମୁଜ ପ୍ରଣାଳୀ ପାର ହେବା ପରେ ଏଲପିଜି ରାନ୍ଧିବା ଗ୍ୟାସରେ ବୋଝେଇ ହୋଇଥିବା ଦୁଇଟି ଭାରତୀୟ ଜାହାଜ ସୁରକ୍ଷିତ ଭାବରେ ଭାରତ ଅଭିମୁଖେ ଯାଉଛନ୍ତି। ଏହି ଜାହାଜଗୁଡ଼ିକ ଶୁକ୍ରବାର ସୁଦ୍ଧା ଦେଶରେ ବନ୍ଦରଗୁଡ଼ିକରେ ପହଞ୍ଚିଯିବ। ଏହି ଜାହାଜଗୁଡ଼ିକ ପ୍ରାୟ 93,000 ଟନ୍ ଏଲପିଜି ବହନ କରନ୍ତି। ଏବେ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଏସଏନଏଲ ର ସବୁଠାରୁ ଶସ୍ତା ପ୍ଲାନ୍, ମିଳିବ ଡବଲ ଧମାକା। ବିଏସଏନଏଲ ର ବ୍ଲକ ବ୍ଲାଷ୍ଟର ପ୍ଲାନ୍, ମାତ୍ର 400 ଟଙ୍କାରେ ମିଳିବ ବର୍ଷେ ଯାଏଁ ବମ୍ପର ଫାଇଦା। ଚିନ୍ତାରେ ଜିଓ ଓ ଏୟାରଟେଲ। ବିଏସଏନଏଲ ତାର ଉପଭୋକ୍ତାମାନଙ୍କ ପାଇଁ ଏକ ନୂତନ ସ୍ପାର୍କ ଲଞ୍ଚ କରିଛି। ସରକାରୀ ଟେଲିକମ୍ କମ୍ପାନୀର ଏହି ପ୍ଲାନ୍ ଅନୁଯାୟୀ ଉପଭୋକ୍ତାମାନଙ୍କୁ 400ରୁ କମ୍ ମୂଲ୍ୟରେ ସୁପରଫାଷ୍ଟ ଇଣ୍ଟରନେଟ୍ ସଂଯୋଗ ପ୍ରଦାନ କରାଯାଏ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହି ଅଫର ଗୋଟିଏ ବର୍ଷ ପାଇଁ ବୈଧ।